ମୟୂରଭଞ୍ଜର ବାଙ୍ଗିରିପୋଷିର ଆରପାରିରୁ ଆରମ୍ଭ ହୁଏ ଶିମିଳିପାଳର ଚର୍ଚ୍ଚିତ ବାମନ ଘାଟି। ବନ୍ୟଜୀବଙ୍କ ଚଲାପଥ ଓ ବିପଦସଂକୁଳ ଅଙ୍କାବଙ୍କା ରାସ୍ତା ଦେଇ ପଥଚାରୀଟିଏ ଘାଟି ରାସ୍ତା ପାରି ହେବା ସମୟରେ ସମସ୍ତଙ୍କୁ ସାହା ହୁଅନ୍ତି ଏହି ଘାଟିର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ଘାଟିର ଦୁଆରକୁ ଜଗି ରହିଥିବା ମା ଦ୍ୱାରଶୁଣୀଙ୍କର ପ୍ରସିଦ୍ଧି ଓ ମହିମା ଏ ଅଞ୍ଚଳ ଦେଇ ଗାଡ଼ି ଚାଳନା କରୁଥିବା ଭାରତର ସମସ୍ତ ଅଞ୍ଚଳର ଲୋକଙ୍କୁ ଜଣା। ପ୍ରତ୍ୟେକ ଯାନବାହନ ଏହି ବାଟ ଦେଇ ଯାତାୟାତ କରିବା ସମୟରେ ମା ଦ୍ୱାରଶୁଣୀଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିଥାନ୍ତି। ଏହି ପୀଠରେ ରହିଛି ମା ଦ୍ୱାରଶୁଣୀଙ୍କର ଏକ ସୁଦୃଶ୍ୟ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ମୟୂରଭଞ୍ଜର ଗଣପର୍ବ ମକର ସମୟରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମା ଦ୍ୱାରଶୁଣୀଙ୍କର ଘାଟି ମେଳା। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ରାଜାରାଜୁଡ଼ା ଅମଳରୁ ଦେହୁରୀ ପୂଜକଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହୋଇଆସୁଛି। ମକର ସମୟରେ ଅନୁଷ୍ଠିତ ହେଉଥିବା ଏଠାକାର ପ୍ରସିଦ୍ଧ ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ମେଳା ଅବସରରେ ଅହୋରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ବିଭିନ୍ନ ବିପଣିମେଳାର ସମାଗମ ଘଟିଥାଏ। ଏହି ପ୍ରସିଦ୍ଧ ମେଳା ସମୟରେ ଏହି ପୀଠର ସନ୍ନିକଟ ସୁଉଚ୍ଚ ପାହାଡ଼ ଉପରକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। କଷ୍ଟକର ପଥ ଦେଇ ଉପରକୁ ଉଠୁଥିବା ଭକ୍ତମାନଙ୍କ ନିମନ୍ତେ ମୁଖ୍ୟ ଆକର୍ଷଣ ପାଲଟେ ଏହି ପାହାଡ଼ରେ ରହିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଗୁମ୍ଫା। ଏହି ଗୁମ୍ଫାଟି